ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମନ୍ଦିର ଯାଇଥିବା ବେଳେ ମନ୍ଦିରର ଘଣ୍ଟି ହାତରେ ବଜାଉଛନ୍ତି କି? ମନ୍ଦିରର ଘଣ୍ଟି ହାତରେ ବଜାଇବା ପଛର ଜାଣନ୍ତୁ ରହସ୍ୟ। ଆପଣଙ୍କର ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି କି? ଜଣେ ସଫଳ ବ୍ୟକ୍ତି ହେବାର ଆଶା ରଖିଛନ୍ତି କି? ତେବେ ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ କଷ୍ଟ କରିବା ସହ କିଛି ନିୟମର ପାଳନ କରିବାକୁ ମଧ୍ୟ ପଡ଼ିଥାଏ, ଯାହାର ଶୁଭ ପ୍ରଭାବରେ ଆପଣଙ୍କର ଜୀବନରେ ସୁଖ ଶାନ୍ତିର ଆଗମନ ହେବା ସହ ଧନ ସମ୍ପତ୍ତିର ମଧ୍ୟ ଅଭାବ ଦୂର ହୋଇଯାଇଥାଏ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିୟମ ସମ୍ପର୍କରେ। ଏକରେ, ଆପଣ ସନ୍ଧ୍ୟା ସମୟରେ କେବେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ମାଗିଲେ ଦିଅନ୍ତୁ ନାହିଁ। ଦୁଇରେ, ମାଙ୍କଡ଼ ଯଦି ଆପଣଙ୍କର ଘର ଉପରେ ବସେ ତେବେ କୌଣସି କ୍ଷତି ନାହିଁ, କିନ୍ତୁ ଯଦି ମାଙ୍କଡ଼ ଆପଣଙ୍କ ଘର ଭିତରକୁ ପଶି ଆସେ ତେବେ ବୁଝିଯିବେ କି ଆପଣଙ୍କର ଆଗକୁ କିଛି ଅର୍ଥ ହାନି ହେବା ପାଇଁ ଯାଉଛି। ଏହାର ପ୍ରତିକାର ପାଇଁ ଆପଣ କୌଣସି ଏକ ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ଏବଂ ଦକ୍ଷିଣା ଦାନ କରନ୍ତୁ। ତିନିରେ, ପୋଡ଼ି ଯାଇଥିବା ବସ୍ତ୍ର କେବେ ମଧ୍ୟ ପିନ୍ଧନ୍ତୁ ନାହିଁ। ନିଆଁ ପଡ଼ି ଯଦି ଟିକିଏ ବି କଣା ହୋଇଥାଏ ତାହେଲେ ମଧ୍ୟ ଆପଣ ତାହାକୁ ପିନ୍ଧିବା ଅନୁଚିତ। ଚାରିରେ, ନଖ ଏବଂ ଦାଢ଼ି ନିଜ ଗାଧୁଆ ଘରେ କେବେ ବି କାଟନ୍ତୁ ନାହିଁ। ପାଞ୍ଚରେ, ପୂଜାରେ ଆପଣ ତମ୍ବା ବାସନ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଛଅରେ, ସୂର୍ଯ୍ୟଙ୍କୁ ଆପଣ ପ୍ରତ୍ୟେକ ଦିନ ପାଣି ଦେବା ବେଳେ ଯଦି ଆପଣଙ୍କ ହାତର ଆଙ୍ଗୁଠିରେ ତମ୍ବାର ମୁଦି ଥାଏ ତେବେ ସୂର୍ଯ୍ୟଦେବ ଅଧିକ ପ୍ରସନ୍ନ ହୁଅନ୍ତି। ସାତରେ, ଆପଣ ସକାଳୁ ଉଠିବା ପରେ ଚରିତ୍ରହୀନ ନାରୀର ମୁଖ ଦେଖନ୍ତୁ ନାହିଁ। ଲଙ୍ଗଳା ଛୁଆର ମୁହଁ ଦେଖିବା ଅନୁଚିତ। ଏକ ଆଖିଆ ଲୋକଙ୍କୁ ଦେଖନ୍ତୁ ନାହିଁ ସକାଳୁ ଏବଂ କୃପଣ ଓ ଭିକାରୀଙ୍କୁ ମୁହଁ ଦେଖିବା ଅନୁଚିତ। ଏହି 5 ଜଣଙ୍କର ମୁହଁ ସକାଳୁ ଦେଖିବା ଦ୍ୱାରା ଆପଣଙ୍କର ଦିନଟି କେବେ ଭଲରେ ଯିବନି। ଆଠରେ, ସକାଳୁ ଉଠିବା ପରେ ସର୍ବପ୍ରଥମେ ନିଜ ଦୁଇ ହାତର ପାପୁଲିକୁ ଦେଖିବେ। ନଅରେ, ଯେଉଁ ମନ୍ଦିରକୁ ବି ଯାଆନ୍ତୁ ନା କାହିଁକି ପ୍ରଥମେ ବାହାନକୁ ମୁଣ୍ଡିଆ ମାରିବେ। ବାହାନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ନ ପଶି ପ୍ରଥମେ ଘଣ୍ଟି ବଜାଇବେ। ଘଣ୍ଟି ବଜାଇବା ପରେ ଯାଇ ଆପଣ ମନ୍ଦିର ଭିତରର ଗର୍ଭଗୃହକୁ ପ୍ରବେଶ କରନ୍ତୁ ଠାକୁର ଦର୍ଶନ କରିବା ପାଇଁ। ଏହାପରେ ମନ୍ଦିରରୁ ଫେରିବା ପରେ ମନ୍ଦିର ଚାଳରେ ନିରୋଳାରେ ବସି କିଛି ସମୟ ଅତିବାହିତ କରନ୍ତୁ। ଏହା କରିବା ଦ୍ୱାରା ଠାକୁର ଦର୍ଶନର ସିଦ୍ଧି ଲାଭ ହୋଇଥାଏ।